ନମସ୍କାର, ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ। ଆମେ ରାଜନୀତି ବିଷୟରେ, ପରିବାର ବିଷୟରେ, ଶରୀର ବିଷୟରେ, ଧର୍ମ ବିଷୟରେ ମୁଁ ବିଭିନ୍ନ ସମୟରେ ଆଲୋଚନା କରିବି ଏବଂ ସେଇ ଆଲୋଚନାର ନାମଟା ମୁଁ ଦେଉଛି ଆମ ଘର କଥା। ତେଣୁ ଆମ ଘର କଥାକୁ ମୁଁ ରାଜକିଶୋର ଆଚାର୍ଯ୍ୟ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଯେଉଁ କଥା ଆଲୋଚନା କରିବା, ଯେଉଁ କଥା ମୁଁ ପୂର୍ବବର୍ତ୍ତୀ ଭିଡ଼ିଓରେ କହିଥିଲି, ଯେଉଁ କଥା ବର୍ତ୍ତମାନ ଓଡ଼ିଶାକୁ ପୁରା ଦୋହଲେଇ ଦେଉଛି, ବିଜୁ ଜନତା ଦଳ ରାଜନୀତି, ଜଣେ ପରେ ଜଣେ ବରିଷ୍ଠ ନେତାମାନେ ଯେଉଁଭଳି ଢଙ୍ଗରେ ପ୍ରତିକ୍ରିୟା ରଖୁଛନ୍ତି ଏବଂ ବିଶେଷ କରି ପାଣ୍ଡିଆନକୁ ନେଇ ଯେଉଁ କଥା ଚାଲିଛି, ଆମେ ସେଇ ବିଷୟରେ ଆଲୋଚନା କରିବା। ପାଣ୍ଡିଆନ ଏବଂ ସୁଜାତା କାର୍ତ୍ତିକେୟନ ୟାଙ୍କର ଆବଶ୍ୟକତା ବର୍ତ୍ତମାନ ବିଜୁ ଜନତା ଦଳ ରାଜନୀତିରେ କ'ଣ ରହିଛି, କ'ଣ ପାଇଁ ଏତେ ଆଲୋଚନା, କ'ଣ ପାଇଁ ଏତେ ଘାଣ୍ଟା ଚକଟା ଚାଲିଛି? ଆପଣମାନଙ୍କର ମନେ ଥିବ, ଇଲେକ୍ସନ୍ ପୂର୍ବରୁ, ବେଶ ଇଲେକ୍ସନ୍ର କିଛି ମାସ ପୂର୍ବରୁ କି ବର୍ଷେ ପୂର୍ବରୁ ବିଜୁ ଜନତା ଦଳ ଭିତରେ ଗୋଟିଏ କଥା ଆଲୋଚନା ହେଲା ଯେ ସୁଜାତା କାର୍ତ୍ତିକେୟନ ନବୀନ ପଟ୍ଟନାୟକଙ୍କର ଉତ୍ତରାଧିକାରୀ ହେବେ ଏବଂ ସେ ରାଜନୀତି ଭିତରକୁ ଆସିବେ। ଇଏ ଗୋଟେ ମେସେଜ୍ ମଧ୍ୟ ଭାଇରାଲ୍ ହେଇକି ସୋସିଆଲ ମିଡ଼ିଆରେ ବୁଲିଲା, ଦଳ ନେତାମାନେ କଥା କହୁଥିଲେ। କିନ୍ତୁ ବାସ୍ତବରେ ସେତେବେଳେ ସେ କଥା ହେଲା ନାହିଁ। କିନ୍ତୁ ସୁଜାତା କାର୍ତ୍ତିକେୟନ ସେତେବେଳେ ମିଶନ ଶକ୍ତିର ମୁଖ୍ୟ ରହିକି ଓଡ଼ିଶା ପ୍ରଶାସନର ସିଏ ପୁରା ମିଶନ ଶକ୍ତିକୁ କଣ୍ଟ୍ରୋଲ କରୁଥିଲେ ଏବଂ ମହିଳାମାନଙ୍କର ଯେଉଁ ଗୁଡ଼ା ସବୁ ଏସ୍ ଏଚ୍ ଜି ଗ୍ରୁପ୍ ରହିଛି, ଅନ୍ୟାନ୍ୟ ଯାହା ଯାହା ସବୁ ସଂସ୍ଥା ତାଙ୍କର ବିଜୁ ଜନତା ଦଳକୁ ସରକାର କରିଥିଲା, ସେ ସବୁ କଥାକୁ ମିଶନ ଶକ୍ତିର ସଚିବ ହିସାବରେ ସୁଜାତା କାର୍ତ୍ତିକେୟନ ତାଙ୍କ ନିଜ ନିୟନ୍ତ୍ରଣ ରଖିଥିଲେ। ଏବଂ ବିଜୁ ଜନତା ଦଳ ଯଦି ଗଲା 24 ବର୍ଷ ଧରି, ବିଜୁ ଜନତା ଦଳ ଯଦି ଗଲା 24 ବର୍ଷ ଧରି ନିରଙ୍କୁଶ ଭାବରେ ଶାସନ ଗାଦିରେ ଥିଲା ଏବଂ ଯେଉଁ ଭୋଟ ପାଉଥିଲା, ସେଇ ଭୋଟର ମୁଖ୍ୟ ସିଂହଭାଗ ଥିଲା ମହିଳା ଭୋଟ। ମହିଳା ଭୋଟଟାକୁ ଗୋଟେ ନିଜର ପକେଟ୍ ଭୋଟ ହିସାବରେ ନବୀନ ପଟ୍ଟନାୟକ ଏବଂ ତାଙ୍କର ଯେଉଁମାନେ ରଣନୀତିକାର ଥିଲେ, ସେମାନେ ମହିଳା ଭୋଟଟାକୁ ତାଙ୍କ ସପକ୍ଷରେ କନଷ୍ଟାଣ୍ଟଲି ରଖିପାରିଥିଲେ। କେତେବେଳେ ତା ସାଙ୍ଗରେ ଯୁବକମାନଙ୍କୁ ଆଣିବା ପାଇଁ ଚେଷ୍ଟା କରିଛନ୍ତି, କେତେବେଳେ ସରକାରୀ କର୍ମଚାରୀଙ୍କୁ କିଛି ପର୍ସନ୍, କେତେବେଳେ କିଛି କଲେଜର ପିଲାମାନଙ୍କୁ ଆଣିବା ପାଇଁ ଚେଷ୍ଟା ହେଇଛି, ବିଭିନ୍ନ ସମୟରେ ହେଇଛି। କିନ୍ତୁ ମୁଖ୍ୟତଃ ବିଜୁ ଜନତା ଦଳ ଭୋଟ ନିର୍ଭର କରୁଥିଲା ମହିଳାମାନଙ୍କ ଭୋଟ ଉପରେ ଏବଂ ସେମାନେ ସେଥିରେ ସଫଳ ମଧ୍ୟ ହୋଇଥିଲେ। ଗାଁ ଗଣ୍ଡାରୁ, ବ୍ଲକରୁ ଜିଲ୍ଲା, ରାଜ୍ୟ ମହିଳା ସଶକ୍ତିକରଣ ନାମରେ ଯେଉଁ ଭଳିଆ କାର୍ଯ୍ୟକ୍ରମ ସବୁ ଚଲାଉଥିଲେ, ବାସ୍ତବିକ ସେଇଟା ହିଁ ବିଜୁ ଜନତା ଦଳ ସଂଗଠନ ହିସାବରେ କାମ କରୁଥିଲା। ଏବଂ ସୁଜାତା କାର୍ତ୍ତିକନ ଇଲେକ୍ସନ୍ ପୂର୍ବରୁ ରାଜନୀତିକୁ ଆସିଲେ ନାହିଁ। ଭି କେ ପାଣ୍ଡିଆନ ଚାହିଁଲେ ସିଏ ହିଁ ବିଜୁ ଜନତା ଦଳର ନବୀନଙ୍କ ପରେ ନେତୃତ୍ୱ ନେବେ ଏବଂ ନବୀନ ମଧ୍ୟ ଚାହିଁଲେ ଯେ ପାଣ୍ଡିଆନକୁ ଗୋଟେ ସୁଯୋଗ ଦିଆଯାଉ ଏବଂ ତାଙ୍କୁ ନେଇକି ସେ ଯେଉଁ ଭଳିଆ ପ୍ରୋଜେକ୍ଟ କଲେ, ସେ ତାଙ୍କୁ ହିଁ ସେକେଣ୍ଡ ଏବଂ ସମସ୍ତ କ୍ଷମତାର ଅଧିକାରୀ ବୋଲି ସେ ପ୍ରମାଣ କରିଦେଲେ ଓଡ଼ିଶାବାସୀଙ୍କ ସାମ୍ନାରେ। କିନ୍ତୁ ଭାଗ୍ୟ ହେଉ, ଦୁର୍ଭାଗ୍ୟ ହେଉ, ଓଡ଼ିଶାର ଲୋକମାନେ ପାଣ୍ଡିଆନକୁ ଗ୍ରହଣ କଲେ ନାହିଁ ଏବଂ ବିଜୁ ଜନତା ଦଳ ସରକାରଟା ସେଇଥିପାଇଁ ଚାଲିଗଲା। ଚାଲିଗଲା ପରେ ନବୀନ ପଟ୍ଟନାୟକ ଦିନେ କିମ୍ବା ତାଙ୍କର ଯେଉଁମାନେ ସମର୍ଥକ, ଯେଉଁମାନେ ତାଙ୍କ ରଣନୀତି ପ୍ରସ୍ତୁତ କରୁଛନ୍ତି, ସେମାନେ କେବେ ଦିନେ କ'ଣ ପାଇଁ ଦଳ ହାରିଗଲା, ତାକୁ କେଉଁ ଭଳିଆ ଭାବରେ ସଂଶୋଧନ କରାଯିବ, ସେମାନେ ତାର ଚିନ୍ତା କଲେ ନାହିଁ। ବରଂ ସେଇ କଥା ପୁଣି ଚାଲିଲା। ପରଦା ପଛରେ ରହିକି ପାଣ୍ଡିଆନ ଇସ୍ତଫା ଦେଇଦେଲେ, ରାଜନୀତିରୁ ସନ୍ନ୍ୟାସ ନେଇଗଲେ, କେତେ କେତେ କଥା ସବୁ କୁହାଗଲା। କିନ୍ତୁ ବର୍ତ୍ତମାନ ଯାହା ଜଣାପଡ଼ୁଛି, ସେଇ ପାଣ୍ଡିଆନ ହିଁ ଦଳଟାକୁ ଚଲାଉଛନ୍ତି ଏବଂ ନବୀନ ପଟ୍ଟନାୟକ ହିଁ ପାଣ୍ଡିଆନକୁ ପ୍ରୋଟେକ୍ସନ୍ ଏବଂ ସୁରକ୍ଷା ଦେଉଛନ୍ତି। ଏ କଥା ସ୍ପଷ୍ଟ ହୋଇଗଲା। ଏକଥା ଯିଏ ତ ବୁଲେଇ ବାଙ୍କିଲି କହିଲେ, ଏକଥା ଓଡ଼ିଶା ଲୋକ ଗ୍ରହଣ କରିବା ଅବସ୍ଥାରେ ନାହାନ୍ତି। ଏବଂ ଭି କେ କାର୍ତ୍ତିକନ ପାଣ୍ଡିଆନଙ୍କ ସ୍ତ୍ରୀ ରିଜାଇନ୍ ଦେଇଦେଲେ। ସେ ରେଜିଗ୍ନେସନ୍ ଯେଉଁଭଳି ଭାବରେ ଆକ୍ସେପ୍ଟ ହୋଇଗଲା ଇମିଡ଼ିଏଟଲି, ସମସ୍ତେ କହିଲେ ଫରେନ୍କୁ ପଳେଇବେ, ମଲ୍ଟିନ୍ୟାସନାଲ୍ କମ୍ପାନୀରେ ଚାକିରି କରିବେ। ଇଏ ସବୁ କଥା ଆସ୍ତେ ଆସ୍ତେ ଜଣାପଡ଼ୁଛି ମିଛ। ବର୍ତ୍ତମାନ କାର୍ତ୍ତିକେୟନ ପାଣ୍ଡିଆନ ପଛରେ ରହିବେ। ସୁଜାତା କାର୍ତ୍ତିକେୟନ ଗୋଟେ ସମ୍ମୁଖ ଭାଗକୁ ପୁରା ନ ଆସିଲେ ମଧ୍ୟ ସିଏ ଗୋଟେ ପ୍ରମୁଖ ଜାଗାରେ ଦଳ ଭିତରେ ରହିକି ସିଏ ମଧ୍ୟ ରାଜନୀତିର ଗୋଟେ ସିଂହ ଭାଗକୁ କଣ୍ଟ୍ରୋଲ କରିବେ ଏବଂ ସଂଗଠିତ କରିବେ। ଇଏ ହେଉଛି ତାଙ୍କ ରଣନୀତି। ଏଇଟା ବର୍ତ୍ତମାନ କ'ଣ ପାଇଁ ଦରକାର ହେଲା? ପ୍ରଥମ ଯେଉଁମାନେ କିଛି ଲୋକ ଯେଉଁମାନେ ଥିଲେ ଆପଣଙ୍କର ପ୍ୟାରୀପନ୍ଥୀ, ପ୍ୟାରୀବାବୁଙ୍କ ଗ୍ରୁପ୍ ହେଇକି ଥିଲେ, ପ୍ୟାରୀବାବୁଙ୍କୁ ହଟିଗଲେ। ତାପରେ ଏମାନେ ଆସିଗଲେ ପାଣ୍ଡିଆନ ପନ୍ଥୀ ହେଇଗଲେ, ପାଣ୍ଡିଆନର ସପୋର୍ଟର ହେଇଗଲେ। ଏମାନେ ଏମାନେ ଗୋଟେ ଗଛ ନୁହନ୍ତି ସେ ନେତାମାନେ ଯେ ନିଜେ ଠିଆ ହେଇଯିବେ। ଏମାନେ ଗଛଟିଏ ପାଇଲେ ଲତା ଭଳିଆ ମାଡ଼ିଯିବେ। ଏଇ ଯେଉଁ ଲତା ଜାତିର ନେତାମାନେ ବିଜୁ ଜନତା ଦଳରେ ଥିଲେ, ସେମାନେ ବର୍ତ୍ତମାନ ପାଣ୍ଡିଆନ ଗଛରେ ମାତିଛନ୍ତି, ଆରାମରେ ରହିଛନ୍ତି। ତେଣୁ ସେମାନେ ଗୋଟେ କେଉଁ ଜାଗାରେ ନବୀନ ପଟ୍ଟନାୟକକୁ ବୁଝେଇ ଦେଲେ ଯେ ସାର୍, ଇଲେକ୍ସନ୍ ଆଗରୁ ଆମ ରଣନୀତିଟାକ ଭୁଲ ହେଇଗଲା। ଯଦି ସୁଜାତା କାର୍ତ୍ତିକେୟନଙ୍କୁ ଆମେ ସେଇବେଳେ ନେଇ ଆସିଥାନ୍ତେ, ସେତେବେଳେ ଅଣ ଓଡ଼ିଆ, ତାମିଲ ଏସବୁ କଥା ଉଠିନଥାନ୍ତା ଏବଂ ଆପଣ କ୍ଷମତାରୁ ଯାଇନଥାନ୍ତେ। ଏ କଥାକୁ ହୁଏତ ନବୀନ ପଟ୍ଟନାୟକ ଗ୍ରହଣ କରିଥିବେ। ତେଣୁ ବର୍ତ୍ତମାନ ପାଣ୍ଡିଆନ ହିଁ ପରଦା ପଛରେ ରହିକି ଦଳକୁ ଚଳାଉଛନ୍ତି, ଚଲେଇବେ ଏବଂ ତାଙ୍କର ସମଠୁ ସବୁଠାରୁ ବିଶ୍ୱାସୀ, ବିଶ୍ୱସ୍ତ ଲୋକ ନିଶ୍ଚୟ ହେବେ ତାଙ୍କ ସ୍ତ୍ରୀ ସୁଜାତା କାର୍ତ୍ତିକ। ସେ ତାଙ୍କୁ ନେଇ ଦଳ ଚାଲିବ। ଇଏ ହେଉଛି ପାଣ୍ଡିଆନ ଏବଂ ତାଙ୍କର ଯେଉଁମାନେ ସପୋର୍ଟର୍ସ ରହିଛନ୍ତି ବିଜୁ ଜନତା ଦଳ ଭିତରେ, ଇଏ ତାଙ୍କର ଯୁକ୍ତି ଏବଂ ଏ କଥାକୁ ନବୀନ ପଟ୍ଟନାୟକ ମଧ୍ୟ ଗ୍ରହଣ କରି ନେଇଛନ୍ତି। ଏକଥା କ'ଣ ପାଇଁ ଆସିଲା? ଆପଣ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାରକୁ ଆସିଲା ପରେ ସେମାନେ ବି ଜାଣିଲେ ଯେ ମହିଳା ଭୋଟ ବ୍ୟାଙ୍କଟା ହେଉଛି ବିଜୁ ଜନତା ଦଳର ମୁଖ୍ୟ ଅସ୍ତ୍ର। ୟାକୁ ଆମକୁ ଯେମିତି ହେଉ ଭାଙ୍ଗିବାକୁ ପଡ଼ିବ ଏବଂ ଯଦି ମହିଳା ଭୋଟଟା ବିଜୁ ଜନତା ଦଳର ଭାଙ୍ଗିଯିବ, ତାହେଲେ ବିଜୁ ଜନତା ଦଳର ମେରୁଦଣ୍ଡ ମଧ୍ୟ ଭାଙ୍ଗିଯିବ। ଯେଉଁଟା ପାଇଁ ସେମାନେ ସୁଭଦ୍ରା ଯୋଜନା ଆଣିଲେ, 5 5 ହଜାର, 10,000 ଟଙ୍କା କ୍ୟାସ୍ ଗଲା ଲୋକଙ୍କ ପାଖକୁ ଏବଂ ଲୋକମାନେ ମଧ୍ୟ ଗାଁ ଗଣ୍ଡାରେ ବିଭିନ୍ନ ଲୋକମାନେ ପାଗଳ ଭଳିଆ ସେ ସୁଭଦ୍ରା ପାଇଁ ଦୌଡ଼ିଲେ, ପଞ୍ଜୀକରଣ କରିବେ, କେବେ ଟଙ୍କା ପାଇବେ, ବ୍ୟାଙ୍କକୁ ଦୌଡ଼ିଲେ ଆମ ଟଙ୍କା ଆସିଲେ କି ନାହିଁ। ଏସବୁ କଥାରୁ ଜଣାପଡ଼ିଲା ଯେ ମହିଳାମାନଙ୍କର ଗୋଟେ ଆଗ୍ରହ ରହିଛି ଏବଂ ସେମାନେ ମଧ୍ୟ ଉତ୍ସାହିତ ଅଛନ୍ତି। ସୁଭଦ୍ରା ନିଶ୍ଚିତ ଭାବରେ ବିଜୁ ଜନତା ଦଳର ଯେଉଁ ମହିଳା ଭୋଟ ବ୍ୟାଙ୍କ ଉପରେ କିଛିଟା ପ୍ରଭାବ ପକାଇଛି। ତାପରେ ସେମାନେ ଆସିଗଲେ ବିଭିନ୍ନ ସଂଗଠନର ଯେଉଁମାନେ ସବୁ ରହିକି କାମ କରୁଥିଲେ, ଦରମା ପାଉଥିଲେ, ମହିଳା ସଶକ୍ତିକରଣ ନାମରେ ଗାଁରୁ, ପଞ୍ଚାୟତରୁ, ବ୍ଲକରୁ, ଜିଲ୍ଲାରୁ, ରାଜ୍ୟ ପର୍ଯ୍ୟନ୍ତ, ସେମାନଙ୍କୁ ବର୍ତ୍ତମାନ ନିଷ୍ପତ୍ତି ନେଲେ ବିଜୁ ଜନତା ଦଳ, ବିଜେପି ସରକାର ଯେ ସେଇ ବିଜୁ ଜନତା ଦଳ ସମୟରେ ଯେଉଁ ଲୋକମାନେ ଥିଲେ, ତାଙ୍କୁ ବଦଳ କରିକି ଆମେ ନୂଆ ଲୋକଙ୍କୁ ଆଣିବା। ଇଏ ଆଉ ଗୋଟେ ବହୁତ ବଡ଼ ଚିନ୍ତା ଆସିଗଲା ନବୀନ ପଟ୍ଟନାୟକ, ପାଣ୍ଡିଆନଙ୍କ ମୁଣ୍ଡରେ। ଯଦି ଯେଉଁମାନେ ତାଙ୍କ ଦଳଟାକୁ ଦଳର ୱାର୍କର ହିସାବରେ, ନେତା ହିସାବରେ ସଂଗଠିତ କରିଥିଲେ, ଯଦି ସେଇ ଲୋକଗୁଡ଼ାକ ଗ୍ରାସରୁଟ୍ରୁ ବଦଳ ହେଇଯିବେ, ତାହେଲେ ସେମାନେ କ'ଣ କରିବେ? ତାଙ୍କ ସଂଗଠନଟା ଗାଁ ଗଣ୍ଡାରେ ମଧ୍ୟ ଭାଙ୍ଗିଯିବ। ଗୋଟେ ଦଳ କ୍ଷମତାରେ ଥିଲା, କ୍ଷମତାଟା ପ୍ରୟୋଗ କରିକି ତାଙ୍କୁ ଡରେଇ ଧମକେଇ, ପ୍ରଶାସନ ଚାପ ପକେଇକି ଯେଉଁଭଳି ଭାବରେ ମହିଳାମାନଙ୍କୁ ସେମାନେ ନିଜ କଣ୍ଟ୍ରୋଲରେ ରଖିଥିଲେ, ଥରେ ଶାସନ କଳଟା ନିଜ ହାତରୁ ଚାଲିଗଲା ପରେ ଆଉ ସେ କଥା ସେମାନେ ସେଇଭଳି କରିପାରିବେ ନାହିଁ। ଏଟା ମଧ୍ୟ ତାଙ୍କର ମୁଣ୍ଡ ବିନ୍ଧାର କାରଣ ହେଇଛି। ତେଣୁ ଭାଜପା ମଧ୍ୟ ଡାଇରେକ୍ଟଲି, ଟେକ୍ନିକାଲି, ଟ୍ୟାକ୍ଟଫୁଲି ମହିଳା ଭୋଟକୁ କେଉଁଭଳି ଭାବରେ ପ୍ରଭାବିତ କରାଯାଇପାରିବ ଏବଂ ତାଙ୍କ ସପୋର୍ଟକୁ ଅଣାଯାଇପାରିବ, ସେମାନେ ତାର ଚେଷ୍ଟା କରୁଛନ୍ତି। ଏଇ ଭିତରେ କଂଗ୍ରେସ ମଧ୍ୟ ପଛରେ ପଡ଼ିଲା ନାହିଁ। ଭକ୍ତ ଦାସ ଯେତେବେଳେ ପିସିସି ସଭାପତି ହେଲେ, ଭକ୍ତ ଦାସ ଜଣେ ସଂଗ୍ରାମୀ ଲୋକ। ଆନ୍ଦୋଳନ ହରତାଳ ଭିତରୁ ତାଙ୍କର ଛାତ୍ର ଅବସ୍ଥାରୁ ତାଙ୍କର ଜନ୍ମ, ତାଙ୍କର ପରିଚୟ। ତେଣୁ ସିଏ ମଧ୍ୟ ଜାଣିଲେ ଯେ ଯଦି ବିଜୁ ଜନତା ଦଳ ମହିଳାରେ ଥିଲା, ଯଦି ଭାରତୀୟ ଜନତା ଦଳ ମହିଳା ବ୍ୟାଙ୍କକୁ, ବର୍ତ୍ତମାନ ଜନତା ପାର୍ଟି, ଭାରତୀୟ ଜନତା ପାର୍ଟି ମହିଳା ଭୋଟ ବ୍ୟାଙ୍କକୁ ତାଙ୍କ ନିୟନ୍ତ୍ରଣ ନେବା ପାଇଁ ଚାହୁଁଛନ୍ତି, କଂଗ୍ରେସ କ'ଣ ପାଇଁ ପଛରେ ରହିବ? ତେଣୁ ସେଇ ମହିଳାମାନଙ୍କ ବିରୁଦ୍ଧରେ ଅନ୍ୟାୟ, ଅତ୍ୟାଚାର, ଏ କଥାକୁ ସାମ୍ନାକୁ ଆଣିକି ସିଏ ଯେଉଁ ଭଳିଆ ଭାବରେ ବିଧାନସଭା ଘେରାଉ ପ୍ରୋଗ୍ରାମ କଲେ, ବିଧାନସଭା ଭିତରେ ଯାହା କଲେ, ସେମାନେ କେତେ ସଫଳ ହେଲେ ପର କଥା ନୁହେଁ, କିନ୍ତୁ ଲୋକଙ୍କ ମନ ଭିତରେ ଦୂରେଇ ଯାଉଥିବା କଂଗ୍ରେସ ଦଳଟାକୁ ଆଉ ଥରେ ଜାଗ୍ରତ କରିଦେବା, କଂଗ୍ରେସ କଥା ଲୋକମାନେ ଚିନ୍ତା ମଧ୍ୟ କଲେ ସେଇ ମହିଳା ଭୋଟ ବ୍ୟାଙ୍କକୁ ନେଇ। ତେଣୁ ବର୍ତ୍ତମାନ ନବୀନ ପଟ୍ଟନାୟକ, ଭି କେ ପାଣ୍ଡିଆନ, ତାଙ୍କର ଯେଉଁମାନେ ରଣନୀତିକାର, ସେମାନେ ଦେଖୁଛନ୍ତି ଯଦି ମହିଳା ଭୋଟଟାକ ଡିଭିଜନ୍ ହେଇଯିବ, ବିଜୁ ଜନତା ଦଳ ପାଖରୁ ଯଦି 20-25% ଭୋଟ ଚାଲିଯିବ, ତାହେଲେ ବିଜୁ ଜନତା ଦଳ ଆଉ ଥରେ ଓଡ଼ିଶାରେ ଠିଆ ହେବାରେ ବହୁତ କଷ୍ଟ ହେବ। ଏବଂ ବର୍ତ୍ତମାନ ତାଙ୍କ ପାଖରେ ସେଇଭଳିଆ ମହିଳା ନେତା ନାହାନ୍ତି, ଯେଉଁମାନେ ନେତୃତ୍ୱ ନେଇ, ସେ ପ୍ରମିଳା ମଲ୍ଲିକ ହୁଅନ୍ତୁ ଏବଂ ସେ ଆମର ସ୍ନେହାଙ୍ଗିନୀ ଛୁରିଆ ହୁଅନ୍ତୁ, ଯେଉଁ ଯେଉଁମାନେ ନେତୃତ୍ୱ ନେଉଥିଲେ, ସେଭଳିଆ ଜଣେ ବର୍ତ୍ତମାନ ମହିଳା ନେତା ନାହାନ୍ତି ଯେ ନେତୃତ୍ୱ ନେଇକି ପୁରା ଓଡ଼ିଶା ମହିଳାମାନଙ୍କୁ ଏକତ୍ରିତ କରିଦେବେ, ଗୋଟେ ସଂଗ୍ରାମ ସଂଘର୍ଷ କରିପାରିବେ। ବର୍ତ୍ତମାନ ତାଙ୍କ ପାଇଁ ସାହାରା ହେଉଛନ୍ତି ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ। ଯେହେତୁ ସେ ମିଶନ ଶକ୍ତିର ସଚିବ ଥିଲେ ଏବଂ ଡାଇରେକ୍ଟଲି ସେ ବିଜୁ ଜନତା ଦଳ ସରକାର ବେଳେ ବିଭିନ୍ନ ଲୋକଙ୍କୁ ବିଭିନ୍ନ ଜିଲ୍ଲାରେ ଗାଡ଼ି ଘୋଡ଼ା ଦେଇ କାମରେ ଲଗେଇ ସେମାନେ ମହିଳାମାନଙ୍କୁ ପୁରା ସେମାନେ ସଂଗଠିତ କରିଥିଲେ। ତେଣୁ ସେଇ ଯେଉଁ ଚେନ୍ଟାକୁ ଡିଲ୍ କରୁଥିଲେ ସୁଜାତା କାର୍ତ୍ତିକେୟନ, ଯଦି ତାଙ୍କୁ ଆଣିକି ଦଳ ଭିତରେ, ଦଳ ସହିତ ବିଶେଷ କରି ଗୋଟେ ମହିଳାମାନଙ୍କର ଦାୟିତ୍ୱ ଭିତରେ ଦିଆଯାଇପାରିବ, ସିଏ ତାକୁ ହୁଏତ ତାଙ୍କର ଯେଉଁ ପୁରୁଣା ସମ୍ପର୍କରେ ସେଇ ଲୋକଙ୍କୁ ସେ ସଂଗଠିତ ଆଉଥରେ କରିପାରିବେ, ତାଙ୍କୁ ଆଣିକି କାମରେ ଲଗେଇ ପାରିବେ। ଏବଂ ବିଜୁ ଜନତା ଦଳ ପାଖରେ ବର୍ତ୍ତମାନ ବି ଫଣ୍ଡସର ଅଭାବ ନାହିଁ, ତାଙ୍କ ପାଖରେ ଅର୍ଥର ଅଭାବ ନାହିଁ ଗୋଟେ ଦଳକୁ ଚଲେଇ ନେବା ପାଇଁ। ପଞ୍ଚାୟତ ଇଲେକ୍ସନ୍ ଆସୁଛି, ପଞ୍ଚାୟତ ଇଲେକ୍ସନ୍ରେ ସବୁ କଥା ଜଣାପଡ଼ିଯିବ, କେଉଁ ଭୋଟ କେଉଁଆଡ଼େ ଯାଉଛି, କ'ଣ ହେଉଛି ନ ହେଉଛି। ତେଣୁ ପଞ୍ଚାୟତ ଇଲେକ୍ସନ୍ ଆଗରୁ ପୁଣି ଆଉ ଥରେ ମହିଳା ଭୋଟକୁ ସଜେଇ ନେବା ପାଇଁ ସୁଜାତା କାର୍ତ୍ତିକେୟଙ୍କ ମାଧ୍ୟମରେ ବର୍ତ୍ତମାନ ବିଜୁ ଜନତା ଦଳ ରଣନୀତି। ଏବେ ଯେଉଁ ସାଙ୍ଗଠନିକ ନିର୍ବାଚନ ଚାଲିଛି, ଆପଣ ଦେଖିବେ ପାଖାପାଖି ପ୍ରାୟ ସମସ୍ତ ଜିଲ୍ଲାରେ, ବ୍ଲକରେ ତା ସେମାନେ ଯେଉଁ ରଣନୀତିରେ କରୁଛନ୍ତି, ସେଇ ପାଣ୍ଡିଆନପନ୍ଥୀ ନେତାମାନେ ହିଁ ଥଇଥାନ ହେଇଯିବେ। ଯେଉଁମାନେ ତାଙ୍କ କଥାକୁ ୟେସ୍ ସାର୍ କହିବେ, ସେଇଭଳିଆ ନେତାମାନେ ବର୍ତ୍ତମାନ ବ୍ଲକରୁ, କନଷ୍ଟିଚୁଏନ୍ସିରୁ, ଜିଲ୍ଲାରୁ ରାଜ୍ୟ ପର୍ଯ୍ୟନ୍ତ ପୁରା ଛାଇଯିବେ। ଏମାନେ ଜାଣିଗଲେଣି ଯେ ବରିଷ୍ଠ ନେତାମାନେ ବର୍ତ୍ତମାନ ଆଉ ଆଖି ବୁଜିକି ସମର୍ଥନ କରିବେ ନାହିଁ। ତେଣୁ ସେମାନେ ଗୋଟେ ଗ୍ରୁପ୍ ତିଆରି କରିବେ, କରୁଛନ୍ତି ଏବଂ ସେଇଟା ମଧ୍ୟ ହେଇଯିବ। ଆପଣ ଜାଣିପାରିବେ ମାସ ଲାଷ୍ଟ ବେଳକୁ ସବୁ କଥା କ'ଣ କ'ଣ ହେବ। ତେଣୁ ଏଇ ଢାଞ୍ଚାରେ ବର୍ତ୍ତମାନ ବିଜୁ ଜନତା ଦଳ ଚାଲିଛି। ଭାରତୀୟ ଜନତା ପାର୍ଟି ଚାହୁଁଛି ମହିଳା ଭୋଟ ବ୍ୟାଙ୍କକୁ ତାଙ୍କ ସପୋର୍ଟକୁ ନେବ, କଂଗ୍ରେସ ଚାହୁଁଛି ସେଥିରୁ ଭାଗ କରି ତାଙ୍କ ସପୋର୍ଟକୁ କିଛି ନେବ, ଏବଂ ବିଜୁ ଜନତା ଦଳ ଜାଣିଗଲାଣି ଯେ ଆମ ଭୋଟ ବ୍ୟାଙ୍କ ଆମ ହାତରୁ ଖସି ଯାଉଛି, ତେଣୁ ତାକୁ ଏକତ୍ରିତ ନ କଲେ ଆମେ କ୍ଷମତାକୁ ସେ ଦ୍ୱିତୀୟ ଥର ଫେରିବା ଆମ ପାଇଁ ବହୁତ କଷ୍ଟକର ହେଇଯିବ। ଯେଉଁଥିପାଇଁ ବର୍ତ୍ତମାନ ସେମାନେ ଗୋଟେ ମହିଳା ଚେହେରା ହିସାବରେ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନକୁ ସାମ୍ନାକୁ ନିର୍ବାଚନ ପରେ ପରେ ଆଣିବେ ଏବଂ ସେଇଟାର ସୁବିଧା ହେବ। ସେଇଠୁ ଆରମ୍ଭ ହୋଇଯିବ ନବୀନ ପଟ୍ଟନାୟକ ଯେଉଁ କଥା ଚାହୁଁଛନ୍ତି, ତାଙ୍କର ଦାୟିତ୍ୱ ଭି କେ ପାଣ୍ଡିଆନ ଏବଂ ସୁଜାତା କାର୍ତ୍ତିକେୟନକୁ ତାଙ୍କର ଉତ୍ତରାଧିକାରୀ ଭାବରେ ତାଙ୍କର ଦଳୀୟ ଦାୟିତ୍ୱ ସେ ଦେବେ। ସେ ମୁଖ୍ୟ ହେଇକି ରହିବେ, ତାଙ୍କ ନାମରେ ସବୁ କଥା ଚାଲିବ, କିନ୍ତୁ ଦଳଟାକୁ ସେଇ ଦୁଇ ଜଣ ହିଁ ଚଲେଇବେ ଏବଂ ତାଙ୍କର ଯେଉଁମାନେ ସାଥୀ ସମର୍ଥକ, ସେମାନେ ଓଡ଼ିଶା ସାରା ଦଳ କଥା ତଳରୁ ଉପର ପର୍ଯ୍ୟନ୍ତ ବୁଝିବେ। ଏଇଟା ହେଉଛି ମୋ ଜାଣିବାରେ, ମୁଁ ଯାହା ବିଶ୍ଳେଷଣ କରିଛି, ଯାହା ଚିନ୍ତା କରିଛି। ବର୍ତ୍ତମାନ ସୁଜାତା କାର୍ତ୍ତିକେୟନକୁ ସେମାନେ ବିଜୁ ଜନତା ଦଳ ଭିତରକୁ ଆଣିବେ, ସଂଗଠନରେ କିଛି କ୍ଷମତା ଦେବେ, କିଛି କାମ ଦେବେ ଏବଂ ଭବିଷ୍ୟତର ନେତୃତ୍ୱ ସେ ଭି କେ ପାଣ୍ଡିଆନ ଆଉ ସୁଜାତା କାର୍ତ୍ତିକେୟନ ନେବେ। ମୋର ଅନୁରୋଧ, ଏହି ବିଷୟରେ ଆପଣଙ୍କୁ ଏ ଆଲୋଚନା କେମିତି ଲାଗିଲା? ଠିକ୍ ହେଲା, ଭୁଲ ହେଲା? ଯଦି ଭୁଲ ଥିବ ମୋତେ ମଧ୍ୟ ଜଣେଇବେ। ଏ କଥାରେ କିଛି ଭୁଲ ରହୁଛି କି ଠିକ୍ ରହୁଛି, ଆପଣମାନେ ଏହାକୁ ଦେଖନ୍ତୁ, କମେଣ୍ଟ ଦିଅନ୍ତୁ, ସେୟାର କରନ୍ତୁ। ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ଆମ ଘର କଥାକୁ ଯାଇକି ଏ କଥା ଆପଣ ଦେଖନ୍ତୁ, ଶୁଣନ୍ତୁ। ବିଭିନ୍ନ ସମୟରେ ଆଲୋଚନା କରିବା। ଆପଣମାନେ ମୋ ଶୁଣିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।